जदि आपण नुए यूजर अच्छा तेल आम चैनल को सब्सक्राइब करूँ। जदि आम वीडियो आपन को भल लगे तेल लाइक एवं शेयर करूँ। ए मनीष को पत्थर कला किए ए मनीष को पत्थर कला किए गल्पर गाल्पिक होती गोदावरीश महापात्र। लेखक गोदावरीश महापात्र विषय आम कि जाना। गोदावरीश महापात्र एकाधारे जड़े देशप्रेमी सुसाहित्यिक कविता गल्प उपन्यास रचनार से स्वतंत्र मर्यादार अधिकारी थिले। समाज साधारण वर्गर चरित्र संग्रह करी नगण्य घटना को असाधारण भाव उपस्थापन करने विशेषत्व गल्पगुड़िक मानविक संवेदनशीलता समाज सचेतनता एवं संस्कार प्रयास परिलक्षित हुए। से नियाखुंटा पत्रिकार संपादना करी सामाजिक दुर्नीति विरोध में स्वर उत्तोलन करते साहित्य सृष्टिगुड़िकर कंटा और फूल उठ कंकाल नीलमास्ट्राणी और मु दिने मंत्री थी ग्रंथ अत्यंत लोकप्रिय। गोदावरीश महापात्र जड़े देशप्रेमी और सुसाहित्यिक से कविता गल्प उपन्यास रचना कर स्वतंत्र मर्यादार अधिकारी होते। से नियाखुंटा पत्रिकार संपादना करी सामाजिक दुर्नीति विरोध में स्वर उत्तोलन करते साहित्य सृष्टिगुड़िकर कंटा और फूल उठ कंकाल नीलमास्ट्राणी और मु दिने मंत्री थी अत्यंत लोकप्रिय ग्रंथ। ध्यानमग्न ऋषि परि केते जुगरे से पहाड़टा ठिया होइछि तार इतिहास केही जानती नहीं। केबे प्रथमे पहाड़ उपरे पत्थर जमाट बांधिला केबे प्रथमे तार तरुलता देहरे श्यामल पत्र देखादला फूल फुटी हसिला से कथा मध्य केही कहि पारिबे नहीं। से भितरे बणजंतु बसा बांधि रहिले पक्षी गीत गाइले वर्षा तार कपाल धोइदेला सूर्य चंद्र तारा केतेबेले केते बेस ताकु पिंघाई देले से कथा पहाड़ केवल जाने। ध्यानमग्न ऋषि परी केते जुगर से पहाड़ ठिया होइछि ऋषि जमीती ध्यानमग्न धरी बहुत दिन बसी रहे सेमती गोटे पहाड़ बहुत धरी ठिया होती कहते तार इतिहास कहीं जाणी ना पहाड़ा केवे सृष्टि यह कहीं जानते ना केवे प्रथमे पहाड़ उपरे पत्थर जमाट बांधिला पहाड़ उपरे केवे पत्थर जमाट बांधिला केवे प्रथमे तार तरुलता देहरे श्यामल पत्र देखागला गछरे केमिति पत्र सब देखागला फूल फुटी के हसिला फूल फुटिला से कथा मध्य केही आमे कही परिबा नाही एही सब केबे सृष्टि हला ताहा आमे कही परिबा नाही। से भितरे बणजंतु बसा बांधि रहिले पक्षी गीत गाइले वर्षा तार कपाल धोइदेला वर्षा से पत्थर मानकर कपाल धोइदेला सूर्य चंद्र तारा केते बेले केते बेसता को पिंधाइले से कथा पहाड़ केवल जाने। यही हेउची मधुपुर गड़ पहाड़ अति गोपनीय कथा एक कथा केही जानी नहांती कि केही जानी पारिबे नाही मध्य। ये जो पहाड़ विषय कहुची मधुपुर गड़ पहाड़ अति गोपनीय कथा विषय कहुई एक कही जानी ना से पहाड़ में फूल फुटी हसवा कथा श्यामल पत्र देखादे कथा केवे से पहाड़ में पत्थर जमाट बांधिला यही सब कथा कहीं कहींपर ना यह बहुत पुराणा कथा यह बहुत दिन कथा तेणु यह आम जानती ना यापर जहाँ घटला ता ही पहाड़ तली जंगल दिग दिगंत धरी तार सीमा केते दूर जे व्यापी रही ठिकाना ना सृष्टि आतीयर केबे सेठारे मानवर पाद पड़ा केजा मात्र हठात दिने टमक बजाई केतेज लोक आसी पहाड़ तलटा को मापी गले बणजंतु चमकी उठिले गच्छपत्र पवन में ढली ढली कि अव्यक्त भाषा कुहाकुही हेले ए राज्य पुणी ए कण यापर जहाँ घटला ताही से पत्थर जो गोपनीय कथा जिते बाहर को आसलापर जहाँ सब घटी से विषय सब कह पहाड़ तली जंगल पहाड़ तले जंगल था दिग दिगंत धरी तार सीमा केत दूर जे व्यापी रही ठिकाना ना से जंगल केत दूर को जे व्यापी जाइए तहार ठिकाना ना सृष्टि आद्यर केवे सेठे मानवर पाद पड़ा के जाने जितेबले आरंभ है सृष्टि आद्यर जो आरंभ है से मानवर पाद सेठे केवे पड़ना मात्र हठात दिने टमक बजाई केतेज लोक आसी पहाड़ तलटा को मापी गले हठात दिने कौन है किसी लोक आसी टमक माने कि जो बाजा भाया बजाती जोटा कह बजे लोक आसी से पहाड़टा को
ମାପି ଦେଇକି ଚାଲିଗଲେ। ବଣଜନ୍ତୁ ଚମକି ଉଠିଲେ। ସେଠି ଯେଉଁ ଜଙ୍ଗଲରେ ସବୁ ଜୀବଜନ୍ତୁ ମାନେ ଥିଲେ ସେମାନେ ସବୁ ଚମକି ଉଠି ପଡ଼ିଲେ। ଗଛପତ୍ର ପବନରେ ଢଳି ଢଳିକି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ। ଗଛପତ୍ର ତାଙ୍କର ଯେଉଁ ପବନରେ ସେମାନେ ଢଳି ଢଳିକି ଅବ୍ୟକ୍ତ ଭାଷାରେ କିଛି କୁହାକୁହି ହେଲେ। ବହୁତ ଜୋରରେ ପବନ ଥିଲା। ଏ ରାଜ୍ୟରେ ପୁଣି ଏ କ'ଣ? ସେମାନେ ଭାବିଲେ ଏ ରାଜ୍ୟରେ ପୁଣି ଏ କ'ଣ? ଏ ଜଙ୍ଗଲରେ ମଣିଷମାନଙ୍କର ବାଦ ପଡ଼ିବା, ଏଠି ମାପି ଦେଇକି ଲୋକ ଯେଉଁ ଗଲେ, ଏସବୁ କ'ଣ? ଏ ରାଜ୍ୟରେ ଏମିତି ପୁଣି କେବେ ଘଟିନଥିଲା, କିନ୍ତୁ ଏବେ ଏଥିରେ କ'ଣ ଘଟୁଛି? କିଛି ଦିନ ଗଲା। ଦେଖୁ ଦେଖୁ ମୁକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିଏ ପରେ ଗୋଟିଏ ଢଳି ପଡ଼ିଲେ। ଅଳ୍ପ କେତେଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ବନ୍ୟ ରାଜ୍ୟରେ ହାହାକାର ପଡ଼ିଗଲା। ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ତାହେଲେ ଏମିତି କିଛି ଦିନ ଗଲା। ଦେଖୁ ଦେଖୁ ମୁକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିଏ ପରେ ଗୋଟିଏ ଢଳି ପଡ଼ିଲେ। କିଛି ଦିନ ଏମିତି ଚାଲିଗଲା। ଦେଖୁ ଦେଖୁ ମୁକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିଏ ପରେ ଗୋଟିଏ ଢଳି ପଡ଼ିଲେ। ତାହେଲେ ଏମିତି କିଛି ଦିନ ଚାଲିଗଲା। ତରୁ ମାନେ ଗଛ, ସେ ଗଛ ଗୁଡ଼ିକ କାଠୁରିଆଙ୍କର ପ୍ରଚଣ୍ଡ କୁଠାର, କାଠୁରିଆ ଯେଉଁ ସବୁ ଥିଲେ ସେମାନେ ଗଛକୁ ସବୁ କାଟି ପକାଇଲେ, କାଟିକି ସବୁ ତଳେ ପକାଇଦେଲେ। ଗଛ ଗୁଡ଼ିକ ସବୁ ତଳେ ଢଳି ପଡ଼ିଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ଏମିତି କିଛି ଦିନ ଗଲା ପରେ ପାହାଡ଼ ତଳ ଯେଉଁ ସବୁ ଜଙ୍ଗଲ ଥିଲା, ସେ ଯେଉଁ ଗଛ ଗୁଡ଼ିକ ଥିଲା, ସେ ଗଛ ଗୁଡ଼ିକ ଦୁର୍ଭେଦ୍ୟ ଜଙ୍ଗଲ, ଯାହା ଭେଦ କରିବା କେବେ କଷ୍ଟକର, ଯେଉଁଟାକି କେବେ କରି ହେଇନଥାନ୍ତା, କିନ୍ତୁ ସେଠି ଜଙ୍ଗଲ ସବୁ କଟି ଦିଆଗଲା। ବିସ୍ତୀର୍ଣ୍ଣ ପ୍ରାନ୍ତର ମାନେ ଏକ ପଡ଼ିଆରେ ସେଟା ପରିଣତ ହୋଇଗଲା। ବନ ରାଜ୍ୟରେ ହାହାକାର ପଡ଼ିଗଲା। ସେ ବନରେ ପୁରା ହାହାକାର ପଡ଼ିଗଲା। କୌଣସି ଗଛ ଏଠି ଦେଖିବାକୁ ପାଇଲି ନାହିଁ। ଜଙ୍ଗଲ ଶୂନ୍ୟ ହୋଇଗଲା। ସେଟା ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ଗଛମାନେ ସବୁ କହୁଥାନ୍ତି ଏହା ହେଉଛି ମଣିଷମାନଙ୍କର ଅତ୍ୟାଚାର। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣ ଭୀଷଣତର ହେଲା। ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଡ଼ା ଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣଙ୍କୁ ଗୁଳି ସର ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ତାହେଲେ ଏମିତି ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣ ଭୀଷଣତର ହେଲା। ମାନବମାନଙ୍କର ଯେଉଁ ଅତ୍ୟାଚାର ତାହା ଭୀଷଣ ବଢ଼ିଗଲା। ସେମାନେ ସେ ଜଙ୍ଗଲ ଉପରେ ଅତ୍ୟନ୍ତ ଅତ୍ୟାଚାର କଲେ। ସେ ରାଜ୍ୟର କାହାର ଡାଳ ଖଣା ହେଲା, ସେ ରାଜ୍ୟରେ ଜଙ୍ଗଲର କିଛି ଗଛର ଡାଳ ହାଣିଦେଲେ, କାହାର ମୂଳ ମଧ୍ୟ ତାଡ଼ି କାଢ଼ିଦେଲେ, ଆଉ କାହାର ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ିଦେଲେ, କିଛି ଗଛମାନଙ୍କର ଅଗ କାଟିଦେଲେ ସେ ପୁରା ଥୁଣ୍ଟା ଗଛ ହୋଇ ଛିଡ଼ା ହେଲା, ସେଥିରେ ନା ପତ୍ର ଥିଲା ନା ଡାଳ ଥିଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଗୁଳି ସର ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କଲା। ସେ ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନେ ଥିଲେ ସେମାନଙ୍କୁ ଗୁଳି କରି ସର ମାରି ଖଣ୍ଡା ମାରି ସେମାନଙ୍କୁ ଲୋପ ମଧ୍ୟ କରିବା ପାଇଁ ଚେଷ୍ଟା କରାଗଲା। ପାହାଡ଼ ସବୁ ଦେଖୁଥିଲା, ସବୁ ସହିଲା, ମାତ୍ର ମୁକ ସେ କରିବ କ'ଣ? ଏହାପରେ ପର୍ବତର ବୁକ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତଳା ହେବ, ନଅର ତଳା ହେବ। ପାହାଡ଼ ସବୁ ଦେଖୁଥିଲା ସେଠି କ'ଣ ହେଉଛି ସେ ଜଙ୍ଗଲରେ, ସବୁ ସେ ପାହାଡ଼ ଦେଖୁଥିଲା, ସବୁ ସେ ସହୁଥିଲା, ମାତ୍ର ସେ ମୁକ। ପାହାଡ଼ ତ ମୁକ, କିଛି କରିପାରିବ ନାହିଁ, ବି କିଛି କହିପାରିବ ନାହିଁ। ଏହାପରେ ପର୍ବତର ବୁକ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି, ତାହେଲେ ପର୍ବତର ପଥର ଭିତରକୁ ଲୁହାର ଶାବଳଟି ଭର୍ତ୍ତି କରିଦିଅନ୍ତି। କେତେକ ଲୋକ ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଗୋଟା ଗୋଟା ପଥର ନେଇ ଆସନ୍ତି, ଶଗଡ଼ ଶଗଡ଼ ରଙ୍ଗ ମାଟି ସେଠୁ ନେଇ ଆସନ୍ତି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ତାହେଲେ ସେ ପାହାଡ଼ ତଳୁ ରଙ୍ଗ ମାଟି, କେତେ ଗୋଡ଼ି, କେତେ ମାଟି ଧୂଳି, ଏମିତି ଶଗଡ଼ ଶଗଡ଼ ସବୁ ପଥର ଗୋଟା ଗୋଟା ସେସବୁ ବୋଇକି ନେଇ ଆସିଲେ। ସବୁଆଡ଼େ ରାଷ୍ଟ୍ର ହେଲା, ସବୁଆଡ଼େ ତାହା ପ୍ରଚାର କରାଗଲା, ସମ୍ବାଦ ଚାରିଆଡ଼େ ପ୍ରସାରିତ ହୋଇଗଲା, ନଅର ତଳା ହେବ, ନଅର ତଳା ହେବ। ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ, ପୁଣି ଅତ୍ୟାଚାରର ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ସୃଷ୍ଟିର ଏହି ଭଙ୍ଗାକଢ଼ା ଲୀଳା ଭିତରେ ସ୍ୱର୍ଗ ଦେବତା ବା ନରକର ପିଶାଚ ତୃପ୍ତି ଲାଭ କରିଥିବେ କହି ହେଉନାହିଁ। ତେଣୁ ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାର ଦୁଃଖର ସୀମା ନାହିଁ,
ତାହେଲେ ଏଠି ବନବାସୀ ଯେଉଁ ବଣରେ ବାସ କରୁଥିଲେ ଜୀବଜନ୍ତୁ ଆଉ ସେ ଯେଉଁ ତରୁଲତା ମାନେ ଗଛ ପତ୍ରମାନଙ୍କର ଦୁଃଖର ସୀମା ନାହିଁ, ସେମାନେ ବହୁତ ଦୁଃଖିତ ଥିଲେ। ପୁଣି ଅତ୍ୟାଚାରର ତ ମାନବ ଜାତିର ଆନନ୍ଦର ସୀମା ନାହିଁ, ଏଇ ଯେଉଁ ଅତ୍ୟାଚାରରେ ମାନବ ଜାତିର ସେ ଯେଉଁ ମଣିଷ ଜାତିମାନଙ୍କର ଆନନ୍ଦରେ ସୀମା ନାହିଁ, ସେମାନେ ବହୁତ ଆନନ୍ଦିତ ଥିଲେ। ପାହାଡ଼ ସବୁ ତ ଆପେ ଆପେ ସୃଷ୍ଟି ହୋଇଥିଲା, ତାକୁ କେହି ମଣିଷ ବି ସୃଷ୍ଟି କରିନଥିଲା। ସେହି ସୃଷ୍ଟିର ଭଙ୍ଗା କଡ଼ା ଲୀଳା ଭିତରେ ତାକୁ ଯେଉଁ ଭାଙ୍ଗି ଦେଉଥିଲେ, ପଥରକୁ ଜଙ୍ଗଲକୁ ନଷ୍ଟ କରିଦେଉଥିଲେ, ତା ଭିତରେ ସ୍ୱର୍ଗର ଦେବତା ବା ନର୍କର ପିଶାଚ ତୃପ୍ତି ଲାଭ କରିଥିବେ କେହି କହି ହେଉନାହିଁ। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ୍ ନାହିଁ। ଏହିପରି ଜଙ୍ଗଲ ନଷ୍ଟ କରାଗଲା, ପଥରକୁ ଭାଙ୍ଗିକି ବୋହିନେଲେ, ଏମିତି କିଛି ଦିନ ଚାଲିଲା। ରାଜାଙ୍କର ନଅର ତୋଳା ହେଲା, ପର୍ବତ ବୁକୁ ଫଟାଇ ପଥର କଟା ହେଲା, ସୁନ୍ଦର ଉଆସ ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା ତା ଭିତରେ, ପୁଣି ବିଳାସପ୍ରିୟା କୀର୍ତ୍ତିଲିପ୍ସୁ ମାନବଗଣ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତାହେଲେ ରାଜାଙ୍କର ନଅର ତୋଳା ହେଲା, ରାଜାଙ୍କର ଉଆସ ଏଠି ଗଢ଼ା ଗଲା, ରାଜାଙ୍କର ଘର ତୋଳା ଗଲା, ସେ ପଥର ଭାଙ୍ଗିକି ଆଣିକି ପଥର ବୁକୁ ଫଟାଇ ପଥର କଟା ହେଲା, ପାହାଡ଼କୁ ଫାଟି ସେ ପଥରକୁ ଆଣିଲେ, ସେଥିରେ ଆଣିକି ରାଜାଙ୍କର ଘର ତୋଳା ଗଲା, ସୁନ୍ଦର ଉଆସଟେ ତିଆରି ହେଲା, ତା ଭିତରେ ଥିଲା ଦୀପମାଳା, ଅପୂର୍ବ ସାଜସଜ୍ଜା ମଧ୍ୟ ହୋଇଥିଲା, ତା ଭିତରେ ପୁଣି ବିଳାସ ପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ, ବିଳାସ ବେଷଣ କରିବା ପାଇଁ ଚିତ୍ର ମଧ୍ୟ ଅଙ୍କା ଯାଇଥିଲା। ସେ ନଅର ଭିତରେ ରାଜା ରହିଲେ, ରାଣୀ ମଧ୍ୟ ରହିଲେ, କେତେ ଆନନ୍ଦ ଉତ୍ସବ ସେଠାରେ ଥିଲା, କେତେ ବାଇଦ ମଧ୍ୟ ସେଠାରେ ବାଜୁଥିଲା, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ମର୍ତ୍ତ୍ୟର ମରୁଭୂମିରେ, ସେ ଦେଶର ମରୁଭୂମିରେ, ସେ ମାଟିରେ କି ସ୍ୱର୍ଗର ଅମରାବତୀ ଛାୟା ପଡ଼ିଲା। ଏହା ହିଁ ନାଁ ହେଲା ମଧୁପୁରଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ତାହେଲେ ଏହାର ନାଁ ଥିଲା କ'ଣ, ମଧୁପୁରଗଡ଼, ସେ ରାଜା ଯେଉଁ ରହୁଥିଲେ ସେଇଟା ଥିଲା ମଧୁପୁରଗଡ଼, ଆଉ ଏ ପର୍ବତ ଖଣ୍ଡର ନାଁ ହେଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳା ଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା, ଏସବୁ ରାଜକଳ୍ପନାକୁ କିଏ କଳନା କରିବ। ତାହେଲେ ଜଙ୍ଗଲ କଟାଗଲା, ପାହାଡ଼ ମଧ୍ୟ ଭାଙ୍ଗି ଗଡ଼ ସିନା ତିଆରି ହେଲା, ପାହାଡ଼ ଭାଙ୍ଗିକି ରାଜାଙ୍କର ସିନା ନଅର ତୋଳାଗଲା, ତା ଭିତରେ ମାନବର ଲୀଳା ଖେଳା। ସେଇ ନଅର ଭିତରେ ମାନବମାନେ ଲୀଳା ଖେଳା କଲେ, ସେ ବୁଲାବୁଲି ଖେଳ ସବୁ କଲେ, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ପୁଣି ପାଚେରୀ ଘର ହେବ, ପୁଣି ପାଚେରୀ ହେବ, ପୁଣି ଦେବୀ ମନ୍ଦିର ତିଆରି କରାଯିବ, ଏମିତି ପ୍ରସ୍ତାବ ପରେ ପ୍ରସ୍ତାବ ଆସିଲା, କଳ୍ପନା ପରେ କଳ୍ପନା ମଧ୍ୟ କଲେ, କ'ଣ ତିଆରି ହେବ, କ'ଣ ତିଆରି ନ ହେବ, ଏସବୁ ରାଜକଳ୍ପନାକୁ କିଏ କଳନା କରିବ। ଗଡ଼ର ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେଇ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା, ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ତାହେଲେ ସେ ଗଡ଼ ଭିତରେ ରହିଲେ ପ୍ରଜା, ଆଉ ସେ ଯେଉଁ ଉଆସ ହୋଇଥିଲା ସେଥିରେ ରହିଲେ ରାଜା, ମାତ୍ର ସେହି ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା, ସେ ଯେଉଁ ପାହାଡ଼ଟା ହୋଇଥିଲା ସେ ପାହାଡ଼ଟା ଭିତରେ ତ କେହି ରହିଲେ ନାହିଁ, ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ, ସେ ପାହାଡ଼ ଭିତରେ କିଏ ରହୁଛି କିଏ ରହୁନି ସେ କଥା କେହି ଦିନେ ମନେ ପକାଉ ନାହାନ୍ତି। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକୁ କଟା ହେଲା, ରାଜା ଆସିଲେ ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ, ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲେ, ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା, ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଇଥିଲା ସେହିପରି ଫଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିର ଠକ୍ ଠକ୍ ଶବ୍ଦ, ପଥର ଗଡ଼ର ଘଡ଼ ଘଡ଼ ଶବ୍ଦ ବରାବର ଶୁଣାଗଲା, ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତାହେଲେ ଜଙ୍ଗଲ ଥିଲା, ଜଙ୍ଗଲଟା ପୁରା ଗଛରେ ଭରପୁର ଥିଲା, ଗଡ଼ ଥିଲା ମାନେ ସେ ପଥରରେ ପାହାଡ଼ଟା ପୁରା ତିଆରି ହୋଇଥିଲା, ପାହାଡ଼ ଥିଲା, ତାର ବୁକୁ କଟା ହେଲା, ପାହାଡ଼କୁ ଯଦି ଫଟେଇକି ଆଣିଲେ, ରାଜା ମଧ୍ୟ ଆସିଲେ, ରାଜା ମଧ୍ୟ ଗଲେ, ଯେଉଁ ନୂଆ ଘର ତିଆରି ହେଲା ସେଥିରେ କେତେ ରାଜା ଆସିଲେ, ପୁଣି ରାଜା ଗଲେ, ତଥାପି ଗଡ଼ର ଘର ତୋଳାର ବିରାମ ହେଲା ନାହିଁ। ପ୍ରଥମେ ସେ ଘର ତୋଳାର ଶେଷ ହେଲା ନାହିଁ, ବୁଢ଼ା ରାଜା ମରିଗଲେ, ପୁଣି ଯୁବରାଜ ସିଂହାସନରେ ବସିଲେ, କେତେକ ରାଜା ଏମିତି ଚାଲିଗଲେ, ପୁଣି ନୂଆ ନୂଆ ରାଜା ମଧ୍ୟ ଆସିଲେ, ପୁରୁଣା ଦେବାନ ଯାଇ ନୂଆ ଦେବାନ ଆସିଲେ, ଏହି ବର୍ଷ ଯାଇ ଆର ବର୍ଷ ହେଲା, ଗୋଟେ ବର୍ଷ ଯାଇ ଆର ବର୍ଷ ହେଲା, ତା ଆର ବର୍ଷ ହେଲା, ଏମିତି କେତେ ବର୍ଷ ମଧ୍ୟ କଟିଗଲା, ମାତ୍ର ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା ସେହିପରି ଫଟାଗଲା, ପର୍ବତର ଯେଉଁ ପାହାଡ଼କୁ ଫଟା ଯାଉଥିଲା ସେହିପରି ମଧ୍ୟ ସେ ଫଟାଗଲା।
ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ କରି ସେମାନେ ଫଟାକି ନେଉଥିଲେ। ସେତେ ଘଡ଼ ଘଡ଼ ଶବ୍ଦ ବରାବର ତାଙ୍କୁ ଶୁଭୁଥିଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି, କିଏ ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତ ସେ ଗଡ଼ରେ ଯେଉଁ ସବୁ ଲୋକ ରହୁଥିଲେ, ସେ ଗଡ଼ବାସୀରେ ଲୋକମାନଙ୍କୁ କିଏ ଚମକାଇ ଦେଉଛି ସେ କଥା ଦେଲେ ରାଜା ପଚାରିଲେ ନାହିଁ। ଭୀମ ଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ ପଥର କଟା, ବୟସ ତାର 80 ପାଖାପାଖି, ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲରୁ ଫଳମୂଳ। ତାହେଲେ ଭୀମ ଦାସ ଥିଲେ ଜନ୍ମରୁ ମନୁଷ୍ୟ। ତ ଭୀମ ଦାସ ହେଉଛନ୍ତି ଜଣେ ମଣିଷ, ସେ ଜାତିରେ ଥିଲେ ତାଙ୍କର ଚଷା, ବ୍ୟବସାୟ କରନ୍ତି ସେ ପଥର କାଟନ୍ତି, ବୟସ ତାଙ୍କର 80 ପାଖାପାଖି ହୋଇଯାଇଥିଲା, ଘର ତାଙ୍କର ଜଙ୍ଗଲ, ସେ ଜଙ୍ଗଲରେ ରୁହନ୍ତି, ଜଙ୍ଗଲର ଫଳମୂଳ ଖାଇ ସେ ବଞ୍ଚନ୍ତି। ଭୀମ ଦାସର ଇତିହାସ ସଙ୍ଗେ ମଧୁପୁରଗଡ଼ର ଇତିହାସର ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବଳକା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ। ମାତ୍ର ଭୀମ ଦାସଙ୍କୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ। ତାହେଲେ ଭୀମ ଦାସର ଇତିହାସ ସଙ୍ଗେ ମଧୁପୁରଗଡ଼ର ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବଳକା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ। ଭୀମ ଦାସଙ୍କର ଯେଉଁ ଇତିହାସ ଥିଲା, ତାଙ୍କର ଯେଉଁ ଯେଉଁ କଥା ଗୁଡ଼ିକୁ ମଧୁପୁରଗଡ଼ର ଇତିହାସ କିଛି ସମ୍ପର୍କ ସେଥିରେ ଥିଲା। ଗଛରୁ ଡାଳପତ୍ର କାଢ଼ି ତାକୁ ମଧ୍ୟ ଗଛ ବୋଲି କୁହାଯାଉଥିଲା। ମାତ୍ର ଭୀମ ଦାସଙ୍କୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ। ମଧୁପୁରଗଡ଼ର ଇତିହାସ ଥିଲା କେବଳ ଭୀମ ଦାସ, ଭୀମ ଦାସଙ୍କୁ ବାଦ ଦେଲେ ତାଙ୍କର ଇତିହାସ କିଛି କହିହେବ ନାହିଁ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜ ଟମକ ବାଜିଲା, ସେଦିନ ଭୀମ ଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାପରେ ଗଛ କଟା ହେଲା, ଭୀମ ଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା, ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗୋହର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମ ଦାସ କେବଳ ଶୁଣାଇଥିଲା। ସେ ସେହିଠାରେ ପ୍ରଥମେ ହସିଥିଲା, ସେହିଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର ମଧ୍ୟ କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁମାନଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ସେଦିନ ଭୀମ ଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାହେଲେ ଯେଉଁଦିନ ପ୍ରଥମେ ଆସିଥିଲେ, ବନ୍ୟଜନ୍ତୁମାନଙ୍କୁ ସର ମାରିଥିଲେ, ପର୍ବତ କାଟିଥିଲେ, ଟମକ ବଜାଇ ଆସିଥିଲେ, କିଛି ଶବ୍ଦ କରି ଆସିଥିଲେ, ସେଦିନ ପ୍ରଥମେ ଭୀମ ଦାସ ଟମକ କାଠି କାଟିକି ସେମାନଙ୍କୁ ଦେଇଥିଲା। ତାପରେ ଗଛ କଟା ହେଲା, ପ୍ରଥମେ ଭୀମ ଦାସଙ୍କର ହାତ ଥିଲା, ତାପରେ ଗଛ କଟା ହେଲା। ଭୀମ ଦାସ ପ୍ରଥମେ ଗଛରେ ଚୋଟ ଦେଲେ, ତାପରେ ଗଛ କଟା ହେଲା। ପ୍ରଥମେ ପଥର ଖଣ୍ଡ ସେ ହିଁ ତାଡ଼ିଥିଲେ, ପ୍ରଥମ ଖଣ୍ଡ ପ୍ରଥମେ ସେ ଭୀମ ଦାସ ତାଡ଼ିଥିଲେ, ତାପରେ ପଥର ଧୀରେ ଧୀରେ ମଧ୍ୟ ତାଡ଼ିକି ବାହାର କରାଗଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ କୋହର ଭିତରେ ପ୍ରଥମେ ମାନବ ସ୍ୱର ସେଇ ଭୀମ ଦାସ କେବଳ ଶୁଣାଇଥିଲା। ତାହେଲେ ମଧୁପୁର ପ୍ରଥମେ ଯେଉଁ ଅନ୍ଧାରିଆ ଗୁହର ଭିତରେ ସେ ଯେଉଁ ମାନବ ସ୍ୱର ସେ ଯେଉଁ ଭୀମ ଦାସ କେବଳ ଶୁଣାଇଥିଲେ, ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗୁହର ଭିତରେ ପ୍ରଥମେ ମାନବ ସ୍ୱର ସେଇ ଭୀମ ଦାସ କେବଳ ଶୁଣାଇଥିଲେ, ସେ ସେଇଠାରେ ପ୍ରଥମେ ହସିଥିଲେ। ଭୀମ ଦାସ ସବୁବେଳେ ଜଙ୍ଗଲରେ ରୁହନ୍ତି, ସେଇଟା ହିଁ ତାଙ୍କର ଘର ଥିଲା, ଜଙ୍ଗଲରେ ସେ ପ୍ରଥମେ ହସିଥିଲେ, ସେଠାରେ ସେ ପ୍ରଥମେ ଗୀତ ପାଇଥିଲେ। ତାକୁ ସେଠାରେ ମାନବ ବୋଲି ମଧ୍ୟ କୁହାଯାଇପାରେ, ପଥର ବୋଲି ମଧ୍ୟ କୁହାଯାଇପାରେ, ତରୁଲତା ମଧ୍ୟ କୁହାଯାଇପାରେ, କାରଣ ସେ ଗଛ ସେ ଜଙ୍ଗଲ ସହିତ ସେ ସବୁଦିନ ରହୁଥିଲେ ସେମାନଙ୍କ ସାଥିରେ। ତେଣୁ ତାଙ୍କୁ ପ୍ରଥମେ ପଥର ବୋଲି କୁହାଯାଇପାରେ, ତରୁଲତା ମଧ୍ୟ କୁହାଯାଇପାରେ, ମାନବ ବୋଲି ମଧ୍ୟ କୁହାଯାଇପାରେ। ଏପରି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ, କାରଣ ସେ ପର୍ବତ ଭିତରେ ସେଇଠି ସବୁବେଳେ ହିଁ ରୁହନ୍ତି। ରାଜପୁରୀ ଦେବ ମନ୍ଦିର ନଅର ଉଆସ ବିହାର ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ ମାସ ମାସ ବର୍ଷ ବର୍ଷ ଧରି ଦୀର୍ଘ 60 କାଳ ଖରା ସହି ଶୀତ ଭୋଗି ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି, ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ତାହେଲେ ରାଜପୁରୀ ଯେଉଁ ତିଆରି ହେଉଛି, ଦେବୀ ମନ୍ଦିର ଯେଉଁ ତିଆରି ହେଉଛି, ନଅର ଯେଉଁ ତିଆରି ହେଉଛି, ଉଆସ ତିଆରି ହୋଇଛି, ବିହାର ଉଦ୍ୟାନ କୌଣସିଠାରେ ଏପରି ଗୋଟିଏ ପଥର ହେଲେ ନାହିଁ ଯେଉଁଥିରେ ଭୀମ ଦାସଙ୍କର ହାତ ବାଜି ନାହିଁ। ସେ ପଥରମାନଙ୍କର ସବୁ ଭୀମ ଦାସଙ୍କର ହାତ ବାଜିଛି, ପ୍ରତି ପଥର ଖଣ୍ଡ ସେ ନିଜର ହାତରେ ନିଜ ହାତ ହତିଆରେ ସେ ପିଟିକି ପଥର ଖଣ୍ଡ ବାହାର କରିଥିଲେ। ଦିନ ଦିନ ମାସ ମାସ ବର୍ଷ ବର୍ଷ ଦିନ ଦୀର୍ଘ ଦିନ 60 କାଳ ଖରା ଶୀତ କାକର ବର୍ଷା ସବୁକୁ ସହିକି
ସେ ପର୍ବତକୁ ରମଣୀୟ ଉଷା ଉଆସରେ ପରିଣତ କରିଛନ୍ତି। ପର୍ବତକୁ ଏମିତି ପଥର କାଟିକି ଗୋଟେ ରମଣୀୟ ଉଆସରେ ପରିଣତ କରିଛନ୍ତି। ଅକର୍ମଶିଳାକୁ ଅଭିନବ ବେଶରେ ସଜେଇ ପାରିଛି। ଯେଉଁ ଅକର୍ମଶିଳା ସେ ପଥରଖଣ୍ଡ ଯାହା କିଛି କାମରେ ଆସୁନଥିଲା ତାକୁ ସେ ଏକ ଅଭିନବ ବେଶରେ ସଜାଇ ପାରିଛନ୍ତି। ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରଗଡ଼ର ଜନ୍ମ ହେଲେ, କେତେ ପୁଣି ଜନ୍ମଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାର ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହା ହା କାରରେ ଅନାହାରରେ ଅବିଚାରରେ ଏ ବିଶ୍ୱ ଜଗତକୁ ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମା ଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର କାଟୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ ଚିକ୍କଣ ଶରୀର କାନ୍ତି ଆରକ୍ତ ଅଧର ତଳ ବିମଳ ଲୋଚନ ଜ୍ୟୋତି କୋମଳ ବଚନ ନିରଳସ ଚାଲି ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟି ଗଲା ପରେ ଭୀମ ଦାସଙ୍କର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁ ନାହିଁ। ତାହେଲେ ଏଇ ଦୀର୍ଘ 60 ବର୍ଷ ଭିତରେ ଲୋକ ମଧୁପୁରଗଡ଼ର ଜନ୍ମ ନେଲେ, କେତେ ପୁଣି ଜନ୍ମଜରା ବ୍ୟାଧିର ସୀମା ପାର ହୋଇଗଲେ, ଏମିତି କେତେ ଜନ୍ମ ନେଲେ, ପୁଣି କେତେ ଚାଲିଗଲେ, ପୁଣି କେତେ ନୂଆ ମଧ୍ୟ ଜନ୍ମ ନେଲେ, କେତେ ବିଳାସ ବିହାର ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାର ହେଲେ, ଏମିତି କେତେ ଲୋକ ମଧ୍ୟ ଭିକ ମାଗନ୍ତି, ବାଟ ମଧ୍ୟ ପାଆନ୍ତି ନାହିଁ, ହାହାକାର ହୁଅନ୍ତି, ଅନାହାରରେ ଅବିଚାରରେ ଏ ବିଶ୍ୱ ଜଗତ ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ, କିନ୍ତୁ ଭୀମ ଦାସ ଏକାପରି ବସିଛି। ଏମିତି କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଭୀମ ଦାସ ସେହିପରି ଏକା ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର କାଟୁଛି। ସକାଳୁ ହେଲେ ଖରା ଆଡ଼ିକି ପିଠି ଦେଖାଇଦେଇ ସେ ପଥର କାଟୁଥିବ। ତାଡ଼ୁ ତାଡ଼ୁ ବେକ ବୁଡ଼ି ଯାଉଛି। ତାଡ଼ୁ ତାଡ଼ୁ ପଥର ସବୁ ତଳେ ପଡ଼ିକି ବେକ ମଧ୍ୟ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ତାର ଯେଉଁ 15 ବର୍ଷ ବୟସରୁ ସେ ଏମିତି କରୁଛି, ସେବେଠୁ ତାର ଘନକୃଷ୍ଣ କେଶଗୁଚ୍ଛ ବା କଳା ମଚମଚ ତାଙ୍କ ଯେଉଁ କେଶ, ଚିକ୍କଣ ଶରୀର କାନ୍ତି ତାଙ୍କ ଯେଉଁ ଚକଚକ ହେଉଥିବା ଶରୀର, ଆରକ୍ତ ଅଧର ତଳ ବିମଳ ଲୋଚନ ଜ୍ୟୋତି କୋମଳ ବଚନ ନିରଳ ରସ ଚାଲି ନିରାଭରଣ ବେଶ ସବୁ କୁଆଡ଼େ ତାଙ୍କର ଓଲଟ ପାଲଟ ହୋଇଗଲା। ତାଙ୍କର ଲୋକମାନଙ୍କ ସହିତ କଥା କହିବାର ଯେଉଁ ବଚନ ସବୁ କୁଆଡ଼େ ତାଙ୍କର ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇଯାଉଛି, ସମୁଦ୍ର ପର୍ବତ ମଧ୍ୟ ପାଲଟ, କିନ୍ତୁ ଭୀମ ଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ ଦେଖୁଛନ୍ତି କିନ୍ତୁ କିଛି ଦେଖୁନାହାନ୍ତି। ସେ କାମ କରୁଛନ୍ତି କିନ୍ତୁ କିଛି ହେଲେ ଜାଣିପାରୁନାହାନ୍ତି। ସେ ରାତିରେ ନିଦରେ ଶୋଉଛନ୍ତି ନୁହଁ, ଯୌବନର ସ୍ୱପ୍ନ ଦେଖୁନାହାନ୍ତି। ସେ ଦିନରେ ବାଟ ଚାଲୁଛନ୍ତି ମାତ୍ର କାହାକୁ ପଥ ପଚାରୁନାହାନ୍ତି, ଏପରି ଅବସ୍ଥାରେ ସେ ଥିଲେ। ଏ ଗଲା ଭୀମ ଦାସର କଥା। ତେଣେ ରାଜ ଉଆସର ଘୋର ପରିବର୍ତ୍ତନ। ରାଜା ଆସି ରାଜା କଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ, ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କରଡ଼ବାସୀ ଭୀମ ଦାସ କଥା ମନେ ପକାଉ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦର ଉଆସ ଭିତରେ ଚମକି ବସିଲା। ରାଜାଙ୍କ ପୌଡ଼ରେ ବ୍ୟାଘାତ ଘଟିଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ତାହେଲେ ଏହା ହେଉଛି ଭୀମ ଦାସର କଥା ଥିଲା। ତେଣେ ରାଜ ଉଆସରେ ଘୋର ପରିବର୍ତ୍ତନ ମଧ୍ୟ ଘଟୁଥାଏ। ରାଜା ଆସି ରାଜା କଲେ, କେତେକ ନୂଆ ରାଜା ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି, ପୁଣି ନୂଆ ରାଜା ଆସୁଛନ୍ତି। ବୁଢ଼ା ରାଜା ପରେ ଯୁବରାଜା ମଧ୍ୟ ଗାଦିରେ ବସୁଛନ୍ତି। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ରହିଲା ନାହିଁ, ସେଠାରେ ମଧ୍ୟ ବହୁତ ପରିବର୍ତ୍ତନ ଘଟିଲା। ଏହି ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କରଡ଼ବାସୀ ଭୀମ ଦାସ କଥା ମନେ ପକାଉ ନାହାନ୍ତି। ଏମିତି ବହୁତ ପରିବର୍ତ୍ତନ ହୋଇଥାଏ, ତା ଭିତରେ କେହି ଦିନେ ହେଲେ ବି ପଥର କରଡ଼ବାସୀ ଭୀମ ଦାସଙ୍କ କଥା କେହି ମନେ ପକାଉ ନାହାନ୍ତି। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ତାଙ୍କ ଯେଉଁ ଠକ୍ ଠକ୍ ଶବ୍ଦରେ ଉଆସ ଭିତରକୁ ଏକ ଶବ୍ଦ ଚାଲିଗଲା, ଯାହା ରାଜାଙ୍କ ପହୁଡ଼ରେ ବ୍ୟାଘାତ ଘଟିଲା, ରାଜାଙ୍କ ପାଦରେ ବ୍ୟାଘାତ ଘଟିଲା। ସଙ୍ଗେ ସଙ୍ଗେ ସେ ଆଦେଶ ଦେଲେ କି ଠକ୍ ଠକ୍ ବନ୍ଦ କରାଯାଉ। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମ ଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲା, ପହୁଡ଼ ବେଳ ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ତାହେଲେ ନାଲି ପଗଡ଼ି ବାନ୍ଧିଛନ୍ତି, ହୁଦା ପିନ୍ଧା
ପାଇକ ଯାଇ କ'ଣ କଲେ, ବନବାସୀ ଭୀମ ଦାସ ପିଠିରେ ସେ ଚାବୁକ ଦେଲେ, ବନ୍ଧୁକ ଦେଇକି ତାଙ୍କୁ କହିଲେ, ତୁମେ ଏବେ କାମ ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ ଦୁଇ ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହାପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଏମିତି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ସେମାନେ ତ ଆସି କହିଦେଇଗଲେ ଭୀମ ଦାସଙ୍କୁ। ମାସେ ଏମିତି ଗଲା, ଦୁଇ ମାସ ମଧ୍ୟ ଗଲା, କେତେ ବର୍ଷ ଏହିପରି ଏମିତି ଚାଲିଗଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ପହୁଡ଼ ମାନେ କେତେବେଳେ ବନ୍ଦ କରାଯାଏ ସେଇଟା କୁହନ୍ତି ପହୁଡ଼, ନଅର ତାଙ୍କର ବନ୍ଦ କରାଯାଏ, ସେହି ସମୟରେ ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହାପରି ମନା ମଧ୍ୟ କରନ୍ତି, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ତାହେଲେ ଠିକ 50 ବର୍ଷ ଚାଲିଗଲା, ଏମିତି ଗୋଟେ ଦିନ ଆସିଲା ଯେଉଁଠି ରାଜା ବାହାରିଲେ ପାରିଧିକି। ରାଜା ବାହାରିଲେ ସେଠିକି ଯିବା ପାଇଁ। ବାପା ଯେଉଁ ଜଙ୍ଗଲ ରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କାଟିଥିଲେ, ତାଙ୍କ ବାପା ଟମକ ପଠାଇ ସବୁ ଗଛପତ୍ର କାଟିକି ନେଇ ଆସିଥିଲେ, କିନ୍ତୁ ତାଙ୍କ ନାତି ଗଲେ ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ, ଏକାକୀ ବୁଲିଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଇଏ ଦୃଶ୍ୟ, ସେ ହସିଲା କି କାନ୍ଦିଲା ଜାଣିହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ସେ ବୁକ ଭିତରେ କି ଗୋପନ କଥା ସେ ସଂସାରରେ ଶୁଣାଇଦେଲା। ସେତେବେଳକୁ ଭୀମ ଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ତାହେଲେ ପର୍ବତ ସେଇଠି ତ ସବୁ ଦେଖୁଥାଏ, ଦିନେ ଦେଖିଲା ତାଙ୍କ ବାପା ଯାଇ ସବୁ କାଟି ପକାଇଥିଲା, ଦିନେ ଦେଖିଲା ତାଙ୍କ ନାତି ଆସି ଏକାକୀ ବିଚରଣ କରୁଛନ୍ତି, ଏକାକୀ ବୁଲୁଛନ୍ତି। ଏହା ଦେଖି ପର୍ବତର ଗଛମାନେ ସବୁ ପବନ ଦେଇ ସେମାନେ କିଛି ଗୁଣୁଗୁଣ ଶବ୍ଦରେ କହି ହେଉଛନ୍ତି। ସେ ହସିଲା କି କାନ୍ଦିଲା କେହି ଜାଣିପାରିଲେ ନାହିଁ, କେବଳ ପବନର ସାଇ ସାଇ ଶବ୍ଦରେ ତା ବୁକ ଭିତରେ କି ଗୋପନର କଥା ସଞ୍ଚାର ଶୁଣାଦେଲା। ସେତେବେଳକୁ ଭୀମ ଦାସ କିଛି ବାକି ରଖିନଥିଲେ, ଭୀମ ଦାସ ତାଙ୍କର ଗୋଟିଏ ହାତରେ ସେ ପଥରକୁ ସବୁ ଗାତ କରି ପକାଇଛନ୍ତି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାର ଲାଗିଲେ, କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ, କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ସେ ପର୍ବତରେ ସେ ଯେଉଁ ଗାତ ସବୁ, ସେ କୁଞ୍ଜ, ସେ ଗୁହା ସବୁ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ, ରାଜା ସବୁ ପାର ହୋଇକି କିଛି ଖୋଜିବାରେ ଲାଗିଲେ, କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ସେଠି ସେ ପାଇଲେ ନାହିଁ। ସେ ଜଙ୍ଗଲରେ ଛୋଟ ପକ୍ଷୀଟିଏ ମଧ୍ୟ ନଥିଲା, କେବଳ ଗୋଟିଏ ଶବ୍ଦ ଶୁଭୁଥିଲା, ତାହା ହେଉଛି ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖରେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମ ଦାସ ଭୀମକର୍ମା ବୃକଦର ପରି ପଥର ବୁକୁ ଫଟାଇବାରେ ଲାଗିଛେ। ତାହେଲେ ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇକି ସେଠାରେ ଦେଖିଲେ, ଗୋଟିଏ ପଥର ଗଦା ପାଖରେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସେଠାରେ ଅବା ଥୁଆ ହୋଇଛି, ଦେଖିଲେ ସେଠାରେ ଥୁଆ ହୋଇଛି। ଭୀମ ଦାସ ଭୀମକର୍ମା ବୃକଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ଭୀମ ଦାସ ଭୀମକର୍ମା ବୃକଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ଭୀମ ତ ବହୁତ ବଳବାନ ଥିଲା, ବୃକଦର ମାନେ ଭୀମ, ଭୀମ ଦାସ ଭୀମଙ୍କ ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ, କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ, ଆଗରେ ଆସି ଠିଆ ହେଲେ ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ତେଣୁ ରାଜା ତାଙ୍କର ପଛରେ, ଭୀମ ଦାସର ପଛରେ ଯାଇ ଛିଡ଼ା ହେଲେ, ତଥାପି ସେ ବୁଲିକି ଚାହିଁଲେ ନାହିଁ, କଡ଼ ବୁଲି ପାଦେ ଶବ୍ଦ କଲେ, କଡ଼ ବୁଲାଇ ମଧ୍ୟ ଆଗକୁ ଗଲେ, ତଥାପି ସେ ଟିକିଏ ହଲଚଲ ହେଲେ ନାହିଁ, ଆଗରେ ଆସି ଛିଡ଼ା ହେଲେ, ଭୀମ ଦାସର ଆଗରେ ଆସି ଛିଡ଼ା ହେଲେ, ତଥାପି ସେ ମୁଣ୍ଡ ସୁଦ୍ଧା ଟେକି ତାଙ୍କୁ ଅନେଇଲେ ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ ଭୀମ ଦାସ ମୁହଁ ଟେକିଲା, କ'ଣ କରୁଛ, ପଥର କାଟୁଛି ଏ ବୟସରେ, ବୟସ କ'ଣ, କେତେ ବର୍ଷ ହେଲା, ମୁଁ ଜାଣେ ନାହିଁ। ତାହେଲେ ରାଜା ଯାଇକି ଭୀମ ଦାସଙ୍କୁ ପଚାରୁଛନ୍ତି, ଶୁଣୁଛ ଭୀମ ଦାସ ମୁହଁ ଟେକିଲା। ସେତେବେଳକୁ ରାଜା କହୁଛନ୍ତି, କ'ଣ କରୁଛ, ପଥର କାଟୁଛ ଏଇ ବୟସରେ, ବୟସ କ'ଣ ତୁମର, କେତେ ବର୍ଷ ହେଲା। ଭୀମ ଦାସ କହିଲେ, ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ, ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇଚାଲ। ରାଜା ଆଦେଶ ଦେଲେ ଏ ଲୋକଟିକୁ, ମାନେ ଭୀମ ଦାସକୁ ଉଆସକୁ ନେଇଚାଲ। ଉଆସ ଭିତରେ ଭୀମ ଦାସ ପାଇଁ ସ୍ୱତନ୍ତ୍ର ଘର ଠିକ ହେଲା, ନୂଆ ଲୁଗା ଅଣାଗଲା, ନୂଆ ଖଟ ତା ପାଇଁ ତିଆରି ହେଲା, ତା ପାଇଁ ଚାକର ବାକର ରହିଲେ, ତାକୁ ରାଜ ସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁରଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ତାହେଲେ ଭୀମ ଦାସଙ୍କୁ ଉଆସକୁ ନେଇଗଲେ, ସେଠାରେ ତାଙ୍କୁ
राजसम्मान दिगला नुआ खट तागला नुआ लुगा मध्य दिगला मधुपुरगड़ तुमरी हाथ तैयारी एवं तुम्हें विश्राम मधुपुरगड़ तुम तैयारी विश्राम दिगला भीमदास किसी बुझीपारा ना खाली पदे मात्र कहला पथर कहीं से पड़ित केश गलित दंत वृद्धर मुह को चाह राजा कहले पथर पथर कौन कर ये तुम्हार पथर घर आउ पथर लोड़ा ना ताले भीमदास किसी बुझीपारे ना कौटी नहीं रखुं कौन कौन से किसी बुझीपारे ना से केवल गोटे कथा पचारे पथर कहीं से पड़ित केश गलित दंत वृद्धर मुह को चाह राजा कहले से भीमदास मुह को चाह राजा कहले पथर पथर कौन कर ये तुम पथर घर से पथर काटिंट बहुत तरी द्वारा केवल सब तैयारी से कथा कौन ये तुम पथर घर आउ पथर लोड़ा ना भीमदास कौन बुझला के जाने भो किनी कांदे उठिला तापर से ही पथर घर चटाणटा कुंठाई धरला परी पड़ी जाई कहला पथर पथर मो पथर हेल्ले भीमदास कौन किसी बुझला के जाने से राजा कथा शुणी भो कि कांदे उठिला तापर से ही जो पथर घर को कुंठाई धरला परी पड़ी जाई कहला पथर पथर मो पथर सका देखा गला भीमदास से घरे ना राजा अबाक हो पुणी से ही पर्वत गुहा आड़ चलिए ये गोहर से कुंज से तरु तल से कंदरा केते कुआडे खोजी खोजी जाई देखिले भीमदास ठाए बसी तार पथर कटा हथियार सबू सजाड़े लगी राजा को आगर देखी से चमकिला ना कि सम्मान देखापी उठी ठियाला ना ताले सकाळ हला बेळकु भीमदास से घरे मध्य नथिले राजा तांगु आस्कु नै जैतिले किंतु से सेठी नथिले राजा अबाक होई पुणी सेही पर्वत गुहा आडकु आसिले सेठी गोहर जो गात से कुंज से तरु लता गच केते कंदरा केते सब कुआडे खोजी खाजी कि राजा आसी देखिले भीमदास ठाए बसी तार पथर कटा हथियार सब सजाड़े लगी राजा को आगरे देखी भीमदास चमकिले ना कि सम्मान देखापी ठिया मध्य हलाना केते समय नीरव ठिया हेबा पर राजा मन को मन अतर्कित प्रश्न कले ये मनीष को पथर कला किए राजा जा देखिले देखी मन को मन प्रश्न कले ये मनीष को पथर कला किए से तो मनीष थिला राजा नीरव ठिया हेले कि समय पर मन को प्रश्न कले ये मनीष को पथर कला किए पर्वतर पाद तलु शिखर देश पर्यंत से ही एका ताल प्रतिनिधित्व होगला किए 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 पर्वतर पाद तलु शिखर देश पर्यंत सबुआड़े राजा प्रतिध्वनि होगला किए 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 मनीष को पथर कला किए प्रति पथर खंड प्रति तरुरता पत्र पुष्प प्रति धूलिकणा सत्य बा राजा को उपहास उत्तर देले किए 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 ताले प्रति पथर खंड सब जो पथर खंड जो छोट छोट गच्छ पत्र पुष्प फूल छोट छोट धूलिकणा मध्य समस्त राजा को उपहास हसी उत्तर देले किए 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 राजा विहल से ही प्रतिध्वनि को प्रतिध्वनि बोली मन नक से किए उत्तर देले किए मु राजा तो राजा उत्तर देले से मु राजा एते समय पर भीमदास राजा को कुंढाई पकाई तार से सुखिला आखि हाड़ुआ मुह को देखाई कहला राजा मो राजा जे मत पथर काटा को आदेश देते से ही मो राजा जीवनटा को पथर काटा भितर से राजा को केवेले देखी नथिला परी निबिड़ भाव जाकी धरी पुणी थरे चित्कार कला राजा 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 पर्वतरे प्रतिध्वनि शेष शब्द शुभिला हा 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 से बोधे राजा प्रश्नर उत्तर पर्वत उपहास कला ताले केते समय पर भीमदास राजा को कुंढे पकेला तो कभीर विहल भितर से जो प्रतिध्वनि थिला ताकु मने नकरी किए बोली उत्तर देले किए मु राजा राजा उत्तर देले मु हौचि राजा राजा को प्रति पथर खंड तरुलता पत्र फूल धूलिकणा समस्त प्रश्न करते उपहास किए बोली राजा उत्तर देले मुली राजा से भीमदास कथा को शुणी पारे राजा बोली से कुंढाई पकाई से सुखिला आखि हाड़ुआ मुह को देखी राजा मो राजा जी मत पथर काटा को आदेश दे से ही मो राजा से पथर काटा पाखर राजा को देखी नाला से निबिड़ भाव जाकी धरी पुणी थे चित्कार कला राजा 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 पर्वतर प्रतिध्वनि शेष शब्द शुभिला कौन हा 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 से बोध हुए राजा प्रश्नर उत्तर पर्वतर उपहास कला ताले विषयटी थी मनीष को पथर कला किए ताले राजा जिते बड़े पथर काटा को पठाई थे से पथर काटू काटू पथर भितर जीवन बीते
ସେ ପଥର ବିନା ଆଉ କେଉଁଠିକି ମଧ୍ୟ ରହି ଯାଇପାରୁନଥିଲେ। ପଥର ତାଙ୍କର ଏକମାତ୍ର ସାହାରା ଥିଲା। ରାଜାଙ୍କ ଆଦେଶରୁ ପଥର କାଟି ଆଜି ସେ ପଥର ଭିତରେ ତାଙ୍କର ଜୀବନ ବିତାଇଦେଲେ। ତ ପିଲାମାନେ ଆମେ ତ ଏ ବିଷୟଟିକୁ ପଢ଼ିଲେ, ମଣିଷକୁ ପଥର କଲା କିଏ ବିଷୟର ଭାବାର୍ଥକୁ ଆମେ ବୁଝିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିକୁ ଭଲ ଭାବରେ ପଢ଼ିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।